ସତ୍ୟବାଦୀରେ ମାଟି ମାଫିଆଙ୍କ ରାଜ। ବେଧଡ଼କ ଚାଲିଛି ମାଟି ଚୋରା ଚାଲାଣ। ଅଭିଯୋଗ କଲେ ମିଳୁଛି ଧମକ। ହାତ ବାନ୍ଧି ବସିଛି ତହସିଲ ଓ ପୋଲିସ ପ୍ରଶାସନ। ମାଟି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ପୁରୀ ସତ୍ୟବାଦୀ ବ୍ଲକ। ଦିନ ହେଉ କି ରାତି ବେଧଡ଼କ ଚାଲିଛି ମାଟି ଚୋରା ଚାଲାଣ। ଡ୍ରୋଜର ଜେସିବି ହାଇବା ଓ ଟ୍ରାକ୍ଟର ଲଗାଇ ମାଟି ତାଡ଼ି ନେଉଛନ୍ତି ଦଲାଲ। କିଛିଦିନ ତଳେ ଗବକୁଣ୍ଠାରେ ତହସିଲଦାର ଚଢ଼ାଉ କରିବାରୁ ଟ୍ରାକ୍ଟର ମଡ଼ାଇ ହତ୍ୟା କରିବାକୁ ମିଳିଥିଲା ଧମକ। ଏନେଇ ଥାନାରେ ଏତଲା ମଧ୍ୟ ହେଲା, କିନ୍ତୁ ଏତେ ପରେ ବି ସଜାଗ ହେଉନି ପ୍ରଶାସନ। ଯାହା ଯେତେବେଳେ ଆମକୁ ଇନଫର୍ମେସନ୍ ଆସୁଛି ଆପଣମାନଙ୍କ ମାଧ୍ୟମରେ ହେଉ କି ଲୋକମାନଙ୍କ ମାଧ୍ୟମରେ ହେଉ, ଆମେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ ଆର୍ଆଇ ସୁପରଭାଇଜର ଏବଂ ଆଡ଼ିସନାଲ୍ ତଦାରଙ୍କ ମାଧ୍ୟମରେ ଆମର ଟିମ୍ ଯାଇକି ରେଡ୍ କରୁଛନ୍ତି ଏବଂ ଫାଇନ୍ ପେନାଲ୍ଟି କଲେକ୍ସନ୍ କରାହେଉଛି। ଯାହା ଆପଣ ବର୍ତ୍ତମାନ ଅଭିଯୋଗ କଲେ ତାହାପରେ ମୁଁ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ଏବଂ ନିଜେ ଇନକ୍ୱାରି କରିବି କେଉଁଠି ପାଟି ଉଠୁଛି, କେଉଁ ଲୋକମାନେ ଉଠାଉଛନ୍ତି ଏବଂ ଅଥରାଇଜ୍ଡ ସେମାନେ ଅଛନ୍ତି କି ନା ନାହିଁ, ତାକୁ ନିଶ୍ଚିନ୍ତ ଭାବେ ମୁଁ ଇନକ୍ୱାରି କରି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ମାଟି ବ୍ୟବସାୟ ଚାଲିନି, ଗୋଟେ ମାଫିଆଗିରି ଚାଲିଛି ଏବଂ ଏ ଯେଉଁ ମାଫିଆଗିରି ଚାଲିଛି ସତ୍ୟବାଦୀର ବ୍ଲକ ସ୍ତରୀୟ କିଛି ରାଜନୈତିକ ନେତୃତ୍ୱ ଯାହାର ପୃଷ୍ଠପୋଷକତା ଦେଉଛନ୍ତି, ସେମାନେ ଚାହୁଁଛନ୍ତି ଏଭଳି କାର୍ଯ୍ୟକ୍ରମ ହେଉ। କେବଳ ସେମାନଙ୍କ ପୃଷ୍ଠପୋଷକତା ନୁହେଁ, ଏଇଟା ପ୍ରଶାସନିକ ସ୍ତରରେ ଅଫିସରମାନେ ମଧ୍ୟ ଏଠି ଚୁପ୍ ଅଛନ୍ତି। କାହା ଚାପରେ ଏମାନେ ଚୁପ୍ ଅଛନ୍ତି? କ'ଣ ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି? ଏଠି ମୋ ପାଖରେ ଯେତେ ଜ୍ଞାନସାରରେ ମୁଁ ଜାଣିଛି, ଏଠି ଜଗନ୍ନାଥଙ୍କ ଜମି ଅଛି, କିଛି ଗୋଚର ଅଛି, କିଛି ସରକାରୀ ଜମି ଅଛି, ରାତି ଦିନ 24 ଘଣ୍ଟା ସେମାନେ ସେଠୁ ମାଟି ଖୋଳୁଛନ୍ତି। ବାଲି ଓ ମାଟି ଚୋରାଚାଲାଣକୁ ନେଇ ସରକାରଙ୍କ ବିଭିନ୍ନ ନିୟମ ଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ମାଟି ଚୋରାଚାଲାଣ ପଛରେ ଏକ ରାକେଟ୍ କାମ କରୁଥିବା ବେଳେ ଏହା ପଛରେ କିଛି କୁଜି ନେତା, ପୋଲିସ ଓ ତହସିଲ ପ୍ରଶାସନ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। କିଛି ପିସି ଖିଆ ସରକାରୀ ବାବୁଙ୍କ ପାଇଁ ମାଟି ମାଫିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନଥିବା କହିଛନ୍ତି ଅଞ୍ଚଳବାସୀ। ଏଥିରେ ପ୍ରଥମେ 25,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ର ପ୍ରାବଧାନ ଥିଲା, କିନ୍ତୁ ଏବେ ସେଇଟା ବଢ଼ା ହୋଇକରି 1,00,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ର ପ୍ରାବଧାନ ହୋଇଛି। ଏବଂ ଦରକାର ପଡ଼ିଲେ ଯେଉଁ ଜାଗାରେ ମାଟି ଉଠା ହେଉଛି ବା ଇଏ ହେଉଛି, ସେଠି ସେମାନେ ମାଟି ବିକ୍ରି କରିଥିଲେ ବି ସେ ଯିଏ ମାଟି ଉଠାଉଛି ତାଙ୍କଠୁ ସେ ମାଟି ବିକ୍ରିର ପଇସା ଅସୁଲ ବି କରାହେଉଛି ଏବଂ ତାଙ୍କୁ ଜେଲ୍ ଜୋରିମାନା ବି ହେଉଛି। ସବୁଠୁ ବଡ଼ ପ୍ରଶ୍ନ, ମାଟି ମାଫିଆଙ୍କୁ କିଏ ଦେଉଛି ସାହସ? କାହା ଛତ୍ରଛାୟା ତଳେ ଚାଲିଛି ଚୋରା ଚାଲାଣ? ମାଫିଆଙ୍କୁ ଧରିବାକୁ କାହିଁକି ଡରୁଛି ପୋଲିସ? ପୁରୀ ସତ୍ୟବାଦୀରୁ ଅମର ଶତପଥୀ, ଅର୍ଗସ ନ୍ୟୁଜ।